ପୁରୁଣା ବରଗଛର ଛାଇ ତଳେ ରାଜା ସିଂହ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଡାକିଲେ। ତାର ବିଶ୍ୱସ୍ତ ମନ୍ତ୍ରୀ ଭାଲୁ ଓ ଚତୁର ସହାୟକ ପୁକୁଆ ସହିତ, ଯେଉଁଠି ହାତୀ, ବାଘ ଓ ହରିଣା ପରି ସମସ୍ତ ଜଙ୍ଗଲର ପଶୁପକ୍ଷୀ ଯୋଗଦେଲେ। ସେହି ସଭାର ମୁଖ୍ୟ ବିଷୟ ଥିଲା ମଣିଷମାନଙ୍କର ଗଛକଟା ବିପଦକୁ ମୁକାବିଲା କରିବା। ସେମାନେ ସମସ୍ତେ ଉତ୍ସାହ ବଢ଼ାଇବା ଓ ନିଜ ଚିନ୍ତାଧାରା ଏକାଠି କରିବା ପାଇଁ ଏକ ବଡ଼ ଭୋଜି ଆୟୋଜନ କରିଥିଲେ। ସେହି ଭୋଜିରେ ପଶୁମାନେ ଶାନ୍ତିରେ ଖାଦ୍ୟ ଖାଇଲେ ଓ ସମାଧାନ ବିଷୟରେ ଆଲୋଚନା କଲେ। ନିଜ ଘରକୁ ବଞ୍ଚିବା ପାଇଁ ଏକାଠି ହୋଇକରି ସେମାନେ ଏକ ପ୍ଲାନ୍ ନେଲେ। କିଛି ପଶୁ ଜୋର ଶବ୍ଦ ଓ ରାସ୍ତା ଅଟକା କରି ମଣିଷମାନଙ୍କୁ ଦୂରେଇ ରଖିବେ, ଆଉ ଅନ୍ୟମାନେ ନୂଆ ଗଛ ଲଗାଇବା ଉପରେ ଧ୍ୟାନ ଦେବେ। ସବୁ ପଶୁ ଭାଗିଦାରୀ ହୋଇଥିଲେ ଓ ଭବିଷ୍ୟତ ପାଇଁ ନିଜ ପ୍ରିୟ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଏକଜୁଟ ଥିଲେ। ପରିଶେଷରେ ସଭା ଭଙ୍ଗ କଲେ ସିଂହ ରାଜା ଓ ସମସ୍ତେ ନିଜ ନିଜ ଘରକୁ ଫେରିଲେ।